ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଚତୁର୍ଥ ଥର ପାଇଁ ମହାନଦୀ ରେ ଏକ ପ୍ରକାର ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ ମୁଣ୍ଡଳି ରେ। ଏ ଦେଖନ୍ତୁ ଏ ଚିତ୍ର ବର୍ତ୍ତମାନ ମୁଣ୍ଡଳି ବ୍ରିଜ ଦେଇ 8,13,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତ ବିପଦ ସଂକେତ ଯୋଉ ରହିଛି 99, ବର୍ତ୍ତମାନ 91 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳି ଦେଇ। ତ ଯୋଉ ରହିଛି ମହାନଦୀର ତଳ ଅଞ୍ଚଳ ଗୁଡିକ ଆଠଗଡ଼ ଉପଖଣ୍ଡର ଯୋଉ ରହିଛି ତିଗିରିଆ, ବାଙ୍କି ଏବଂ ଯୋଉ ରହିଛି ଏପଟେ ଆଠଗଡ଼, ଏ ସବୁ ଅଞ୍ଚଳ ଗୁଡିକର ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଛି ଧୀରେ ଧୀରେ ମହାନଦୀ ଫୁଲିବାରୁ ବର୍ତ୍ତମାନ ସେଇ ଅଞ୍ଚଳ ଗୁଡିକରେ ଥିବା ଗ୍ରାମ ଗୁଡିକ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡିଛି। ତ ଗୋଟେ କଥା କହିବା, ଯୋଉ ରହିଛି ବାଙ୍କିର ହୁଳୁହୁଳା ନାଳ ଉପରେ ବର୍ତ୍ତମାନ 3 ଫୁଟରୁ ଉଚ୍ଚର ଜଳ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବର୍ତ୍ତମାନ ସେ ରାସ୍ତାରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡିଛି। ଅନ୍ୟପଟେ ଯୋଉ ରହିଛି ତିଗିରିଆର ସୋମପଡାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ମା ବଡ଼ ବନ୍ଦିଆଣୀଙ୍କ ମନ୍ଦିର ମଧ୍ୟରେ ମଧ୍ୟ ଜଳ ପଶିଛି। ସେଇ ରାସ୍ତା ଦେଇ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡିଛି। ହେକ୍ଟର ହେକ୍ଟର ଚାଷ ଜମି ଗୁଡିକର ବର୍ତ୍ତମାନ ମୁଣ୍ଡେ ଉଚ୍ଚର ଯୋଉ ବନ୍ୟା ଜଳ ବର୍ତ୍ତମାନ ରହିଛି, ଯାହା ଫଳରେ ଯୋଉ ଚାଷୀ କରିଥିବା ବର୍ଷକର ଆହାର ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି। ଇଏ ଯୋଉ ପାଣି ରହିଛି 8,13,000 କ୍ୟୁସେକ୍ ଯେ ବର୍ତ୍ତମାନ ସ୍ଥିତିରେ ଯାଉଥିବା ବେଳେ ଯେତେ ସମୟ ଗଡ଼ିବ ସେଇ ଅନୁସାରେ ମହାନଦୀର ବନ୍ୟା ପାଣି ମଧ୍ୟ ଧୀରେ ଧୀରେ ବଢିବାର ସମ୍ଭାବନା ରହିଛି, ଯାହା SRCଙ୍କ ସୂଚନା ରହିଛି। ଅନ୍ୟପଟେ ମୁଣ୍ଡଳିରେ ଯୋଉ ରହିଛି ବନ୍ୟା ଜଳ ଯୋଉ ପ୍ରବାହିତ ହେଉଛି 8,13,000। ତ ଏଇ ଯୋଉ ମହାନଦୀର ତଳିଆ ଅଞ୍ଚଳ ଗୁଡିକ ଯୋଉ ରହିଛି ସେ ଅଞ୍ଚଳ ଗୁଡିକରେ ଲୋକମାନେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC। କାରଣ କେତେବେଳେ କେଉଁ ସମୟରେ ହଠାତ୍ ବନ୍ୟା ପାଣି ଆସିବ, ଘର ଦ୍ୱାର ଭାଙ୍ଗିଯିବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଏପଟେ ଆଠଗଡ଼ ବ୍ଲକ ପ୍ରଶାସନ, ତିଗିରିଆ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଯୋଉଭଳି ଭାବରେ କେଉଁ ଜାଗାରେ ଯଦି ବନ୍ୟା ପାଣି ପଶିଯାଏ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯୋଉ ରହିଛି ଆମର ତଳିଆ ଅଞ୍ଚଳ ଗୁଡିକ ଯୋଉ ବାଙ୍କିର ହୁଳୁହୁଳା ନାଳ ଦେଇ ଯିବା ଫଳରେ ବର୍ତ୍ତମାନ ତିଗିରିଆର 7ଟି ପଞ୍ଚାୟତ ଏବଂ ବାଙ୍କି ବ୍ଲକର 7ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଥିବା ବେଳେ ସେ ଅଞ୍ଚଳ ଗୁଡିକରେ ଥିବା ଚାଷ ଜମି ଗୁଡିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡିଛି ଏବଂ ଯୋଉ ଯିବା ଆସିବା ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ ହୋଇପଡିଛି। ଯୋଉ ରହିଛି ସୁବର୍ଣ୍ଣପୁର, ସୁବର୍ଣ୍ଣପୁର, ରତାଗଡ଼, କଲରା ଯୋଉ ରହିଛି ରତାଗଡ଼ ଏବଂ ଓସ୍ତିଆ, ଆନନ୍ଦପୁର, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡିଛି। କାରଣ 8 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଯାଉଛି। ଯଦି 9 ଲକ୍ଷ ଏବଂ 9 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଯଦି ମହାନଦୀରେ ପ୍ରବାହିତ ହୁଏ, ତେବେ ଏକ ବିରାଟ କାୟ ଯୋଉ ରହିଛି ବନ୍ୟା ପରିସ୍ଥିତିର ମୁକାବିଲା କରିବାକୁ ଯିବ ଓଡ଼ିଶା। କାରଣ ଯେହେତୁ 8 ଲକ୍ଷ ପାଣି ପ୍ରବାହିତ ହେଉଛି, ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ଦେଖିବାକୁ ମିଳିଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଦେଖିବାକୁ ମିଳିଛି ମହାନଦୀରେ। ତ ଏଥିପ୍ରତି କୌଣସି ଲୋକେ ଭୟଭୀତ ନ ହୋଇ ଯୋଉଭଳି ଭାବରେ ସତର୍କତା ଅବଲମ୍ବନ କରିବେ ସେଥିପାଇଁ ପ୍ରଶାସନ ତରଫରୁ ଦିଆଯାଇଛି। ତ ଦେଖନ୍ତୁ, ଏଇ ଯୋଉ ମହାନଦୀରୁ ମାଛ ମାରି ଯୋଉ ରହିଛନ୍ତି କୈବର୍ତ୍ତ ମାନେ ତାଙ୍କ ପେଟ ପୋଷଣ କରିଥାନ୍ତି। ବର୍ତ୍ତମାନ ଡଙ୍ଗା ଗୁଡିକ କୂଳରେ ବାନ୍ଧି ରଖିଛନ୍ତି, କାରଣ ବନ୍ୟା ପାଣି ବଢୁଥିବାରୁ ନିଜ ଜୀବନକୁ ବିପଦରେ ନ ପକାଇ ବର୍ତ୍ତମାନ ମଛୁଆରା ମାନେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ମୁଣ୍ଡଳି ଅଞ୍ଚଳର, ଦେଖନ୍ତୁ ଡଙ୍ଗା ଗୁଡିକ କିଭଳି ଭାବରେ କୂଳରେ ବାନ୍ଧିକି ରଖାଯାଇଛି। ସମସ୍ତଙ୍କ ପେଟ ପାଟଣା ବର୍ତ୍ତମାନ ଭୋକିଲା ହେଇପଡିଛି, କାରଣ ଏମାନେ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ବନ୍ୟା ପାଣି ଏତେ ମାତ୍ରାରେ ଆସିଥିବାରୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ବାରଣ କରାଯାଇଛି ମହାନଦୀ ଭିତରୁ କେହି ନ ଯିବା ପାଇଁ। ବର୍ତ୍ତମାନ ମଛୁଆରା ମାନେ ମଧ୍ୟ ମହାନଦୀର ଯୋଉ ରହିଛି ବନ୍ୟା ପାଣିରେ ନ ଯାଇ ନିଜ ଡଙ୍ଗା ଗୁଡିକ ବାନ୍ଧିକି ରଖିଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଚଳିତ ବର୍ଷର ସର୍ବାଧିକ ବନ୍ୟା ପାଣି ବର୍ତ୍ତମାନ ମୁଣ୍ଡଳି ସେତୁ ଦେଇ ପ୍ରବାହିତ ହେଉଛି। ତ 8,13,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଯେତେ ସମୟ ଗଡ଼ିବ ସେ ଅନୁସାରେ ବନ୍ୟା ପାଣି ମଧ୍ୟ ବଢିବାର ସମ୍ଭାବନା ରହିଥିବା ଯାହା SRCଙ୍କ ସୂଚନା ରହିଛି ଏବଂ ମୁଣ୍ଡଳିର ଯୋଉ ଯନ୍ତ୍ରୀ ରହିଛନ୍ତି ସେ ସୂଚନା ଦେଇଛନ୍ତି। ତେବେ ସମସ୍ତେ ସଚେତନ ରହିବା ଦରକାର ଏବଂ କିଭଳି ଭାବରେ ଏଇ ମଧ୍ୟମ ଧରଣର ବନ୍ୟାକୁ ମୁକାବିଲା କରିପାରିବା। ଆଠଗଡ଼ରୁ ସନ୍ତୋଷ ବାରିକ, ନନ୍ଦୀ ଲାଇଭ୍।